ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରନେ ଆଇଷ୍ଠାନୁ ମୂଲ ହେଇଛେ ମାନସିକ ଦୀପ ପ୍ରଜ୍ୱଳନ। ଆଜି ନୁ ନବରାତ୍ର, ତାର ସାଙ୍ଗେ ମାଙ୍କର ପୀଠନେ ଚାଲିଛେ ଷୋଡ଼ଶ ଉପଚାର ପୂଜା। ଦେଖିପାରୁଥିବେ ଏଇଟା ଦୀପ ଘର ଚିତ୍ର ଦେଖାଉଛୁ, ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ ଆର ମାନସିକ ଦୀପ ପ୍ରଜ୍ୱଳନ କରୁଛନ୍। ସିଆଡ଼େ ଦେଖିପାରୁଥିବେ ଚିତ୍ର ଯେ ବହୁତ ଦୂରଦୂରାନ୍ତରରୁ ବି ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍, ତାଙ୍କର ଯାହା ଯାହା ମାନସିକ ରହିଛେ। ମାଙ୍କର ଧବଳମୁଖୀ ବେଶ ବି ଚାଲିଛେ, ଧବଳ ଦର୍ଶନ କରବାର ସାଙ୍ଗେ ତାର ସାଙ୍ଗେ ଆଜି ନୁ ନବରାତ୍ର ମାନସିକ ଦୀପ ପ୍ରଜ୍ୱଳନ ବି କରୁଛନ୍। କୋଭିଡ଼ କଟକଣା ଲାଗି 2 ବର୍ଷ ଧରିକରି ଏସବୁ ବନ୍ଦ ଥିଲା, ହେଲେ ଇ ବର୍ଷ ଫେର୍ ଥରେ ସବୁ ସ୍ୱାଭାବିକ ହେଇଛେ। ସେଥିଲାଗି ସମସ୍ତେ ଆସୁଛନ୍ ଆଉ ଦୀପ ପ୍ରଜ୍ୱଳନ କରିକରି ଯାଉଛନ୍। ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ବି ଅଛନ୍, ତାଙ୍କ ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବେ, ଏଇ ବର୍ଷ ଫେର୍ ଥରେ ସବୁ ସ୍ୱାଭାବିକ ହେଇଛେ, ମାନସିକ ଦୀପ ପ୍ରଜ୍ୱଳନ ବି କରାଯାଉଛେ? ନାଇଁ, ଗଲା ବର୍ଷ ବି ମାନସିକ ଦୀପ ପ୍ରଜ୍ୱଳନ କରାଯାଇଥିଲା, କିନ୍ତୁ ଗଲାଥର କୋଭିଡ଼ କଟକଣା ଲାଗି ଆମେ ଭକ୍ତମାନଙ୍କୁ ଭିତରକୁ ଆସିବାର ଅନୁମତି ଦେଇ ନାଇଁ ପାରିଥିଲୁ। ଏଥର ଭକ୍ତମାନେ ନିଜେ ଆସିକରି ତାଙ୍କର ଦୀପ ଜଳଉଛନ୍। ଗଲା ବର୍ଷ ପୂଜକମାନେ ତାଙ୍କର ଯଜମାନମାନଙ୍କର ଲାଗି ଦୀପ ପ୍ରଜ୍ୱଳନ କରୁଥିଲେ, ଆଉ ଏଇ ନବଦିନାତ୍ମକ ମାନସିକ ଦୀପ ଯେନ୍ ନବରାତ୍ର ଲାଗି ମାଆଙ୍କ ପାଖରେ ଜଳା ହେଉଛି, ବହୁତ ଆଶା ଆଉ ବିଶ୍ୱାସ ଆସ୍ଥା ରଖିକରି ମାଆଙ୍କ ଉପରେ ବିଶ୍ୱାସ ରଖିକରି ଭକ୍ତମାନେ ଜଳେଇଥିସନ୍। ଏବଂ ପ୍ରତିବର୍ଷ ଅନେକ ଶ୍ରଦ୍ଧାଳୁ ଆସିକରି ଏଠାରେ ମାଆଙ୍କର ପାଖେ ନବଦିନାତ୍ମକ ଦୀପ ପ୍ରଜ୍ୱଳନ କରସନ୍। ଆଉ ସମସ୍ତଙ୍କର ଆମର ବିଶ୍ୱାସ ରହିଛେ ଯେ ମାଆଙ୍କ ପାଖରେ ଏଇ ଅଖଣ୍ଡ ଦୀପ ଜଳାଲେ ଆମର ଯାହା ମାନସିକ ଥିସି, ଯାହା ମନସ୍କାମନା ଥିସି, ସେଇଟା ପୂର୍ଣ୍ଣ ହେସି। ନିହାତି ପ୍ରତିକ୍ରିୟା ନେଉଥିଲା, ମାନସିକ ଦୀପ ପ୍ରଜ୍ୱଳନ ଚାଲିଛେ। ଇଆଡ଼େ ଦେଖିପାରୁଥିବେ ଭକ୍ତ ଶ୍ରଦ୍ଧାଳୁମାନେ ବି ଆସୁଛନ୍। ଏଥର ଯେହେତୁ ସବୁକିଛି କଟକଣା ବି କୋହଳ କରାଯାଇଛି, ସେଥିଲାଗି ଭକ୍ତମାନେ ନିଜେ ଆସିକରି ଦୀପ ଜଳେଇ ପାରୁଛନ୍। ହେଲେ ଗଲା ବର୍ଷମାନଙ୍କେ ଯଦି କହିମା, ପୂଜାରୀ ପୂଜକମାନେ ଯେନ୍ମାନେ ରହିଥିଲେ ସେମାନେ ନେଉଥିଲେ, ଯେନ୍ ଆସିଛନ୍ ବି ଦୀପ ପ୍ରଜ୍ୱଳନ କରିବା ଲାଗି ତାଙ୍କର ପ୍ରତିକ୍ରିୟା ମାନେ। ମ୍ୟାଡ଼ାମ୍, ଆପଣ କେନୁ ଆସିଥିଲେ? ଭଲ ଲାଗୁଛି, 2 ବର୍ଷ ଏଇଟା ଭଲ ଲାଗୁଛି ଏଇଟା। ନିହାତି ଭକ୍ତ ଶ୍ରଦ୍ଧାଳୁଙ୍କର ବି ପ୍ରତିକ୍ରିୟା ନେଉଥିଲେ, ସିଆଡ଼େ ଦେଖିପାରୁଥିବେ ମୁଖ୍ୟ ପୂଜକ ବି ଅଛନ୍, ଆଉ ମାନସିକ ଦୀପ ବି ଯେନ୍ମାନେ ଆସୁଛନ୍ ତାଙ୍କର ନେଉଛନ୍ ପ୍ରତିକ୍ରିୟା ନେମା। ଆଜ୍ଞା, କ'ଣ କହିବେ, ଆଜି ମାନସିକ ଦୀପ ପ୍ରଜ୍ୱଳନ ନବରାତ୍ର ଆରମ୍ଭ, କେନ୍ତା ଦେଖୁଛନ୍? ଆଜ୍ଞା, ଦେଖୁନ୍, ଗଲା 2 ବର୍ଷ ଯେନ୍ତା ମାନେ କୋଭିଡ଼ କଟକଣା ଲାଗି ଯେନ୍ତା ଟିକେ ମାନେ ବହୁତ ଭକ୍ତ ନା ଆସୁଥାଏ, ଦୀପ କମ୍ ଲାଗୁଥିଲା, ଏ ବର୍ଷ ପୁରା ଖୋଲିଦେଲେ କି କିଛି ମାତ୍ରା କାଣା କି ପନି ଦୀପ ପଡ଼ିଛି ଏଥର, ଆଉ ଲୋକ ଖୁସିରେ ଦୀପ ଚାଲିକି ଯାଉଛନ୍। ଆଉ ଏଇଟା ଜଲବା ଆମର 4 ତାରିଖ 10 ମିନିଟ୍ ପଡ଼ୁଛେ, 4 ତାରିଖ ସବୁ ଦୀପ ବିସର୍ଜନ ହେବା, ଆଜି ଏନ୍ତା ନିଜ ନିଜ ମାନସିକ କରି ଦୀପ ଚାଲିକି ଯାଉଛନ୍ ଏଇଟା। ନିହାତି ମୁଖ୍ୟ ପୂଜକଙ୍କର ବି ପ୍ରତିକ୍ରିୟା ନେଉଥିଲା ଯେ ଏଥର ଯେହେତୁ କଟକଣା ବି ସବୁ ହଟିଯାଇଛି, ଆଉ ତାର ସାଙ୍ଗେ ଭକ୍ତ ଶ୍ରଦ୍ଧାଳୁମାନେ ବି ଆସୁଛନ୍, ଆଉ ସମସ୍ତେ ବନେ ଔଷଧ ଉଷ୍ଣାକିତି ଦୀପ ପ୍ରଜ୍ୱଳନ କରୁଛନ୍। ଆଉ ଏଇଟା ନବଦିନାତ୍ମକ ଯେନ୍ ଦୀପ ପ୍ରଜ୍ୱଳନ ହେବା, ତାର ସାଙ୍ଗେ ମାଙ୍କର ପୀଠନେ ଚାଲିଛେ 16 ଉପଚାର ପୂଜା। ତାପରେ ମାଆ ଧବଲମୁଖୀ ବେଶନେ ବି ଦର୍ଶନ ଦେଉଛନ୍, 2.5 ଦିନ ଧରିକରି ମାଁ ଧବଲମୁଖୀ ବେଶନେ ଦର୍ଶନ ଦେଇଥିସନ୍। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ଅଜିତ କର ସାଙ୍ଗେ ଶୁଭଶ୍ରୀ ବାରିକ ଅର୍ଗସ ନ୍ୟୁଜ୍।